ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମୁତାବକ ଆସନ୍ତାକାଲି ଟାକରା ଦିଆଯାଇଥିବା ଯେଉଁ ବନ୍ଦ ଅଛି ତା ଶାନ୍ତିପୂର୍ଣ୍ଣ ହେବ। ଫୋର୍ସ ୟୁଜ୍ କରିକି ବଳ ପ୍ରୟୋଗ ପୂର୍ବକ କୌଣସି ଲିଗାଲ ରନ୍ କରୁଥିବା ବିଜନେସ୍ ଦୋକାନ ବଜାର କୌଣସି ଯାତାୟାତ ପବ୍ଲିକ ଟ୍ରାନ୍ସପୋର୍ଟ ରେଲୱେ କିମ୍ବା କୌଣସି ଲୋକ ଅଫିସ ଯାଉଥିଲେ ନିଜ କାମରେ ଯାଉଥିଲେ କୌଣସି ଲୋକଙ୍କୁ ଫୋର୍ସ ଦେଇକି ବାଧା ଦିଆଯାଇପାରିବ ନାହିଁ। ତାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟଙ୍କର ଆଦେଶକୁ ପାଳନ କରିବା ପାଇଁ ତଥା ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ନିଜ ସ୍ୱଇଚ୍ଛାରେ ସେମାନେ ତାଙ୍କର ଯାହା ବି ଆକ୍ଟିଭିଟି ଅଛି ଯେମିତି କ୍ୟାରି ଆଉଟ୍ କରିପାରନ୍ତି ତାକୁ ଦୃଷ୍ଟିରେ ରଖି ଆମେ ଭୁବନେଶ୍ୱରରେ ୟୁପିଡ଼ି ଭୁବନେଶ୍ୱର ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। 30 ଜଣ ଇନ୍ସପେକ୍ଟର ବିଭିନ୍ନ ଜାଗାରେ ମୁତୟନ କରାଯିବେ। ପାଖାପାଖି 45 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ରାଙ୍କର ଅଫିସର ରହିବେ। ତା ବ୍ୟତୀତ 15 ଜଣ ଡିଏସ୍ପି 5 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ଡିସିପି ରାଙ୍କର ଅଫିସର ମଧ୍ୟ ରହିବେ। ଆମେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକ ଜାଗାଗୁଡ଼ାକରେ ଆମର ମୁତୟନ କରିବୁ। ତା ବ୍ୟତୀତ ଆମର ପିସିଆର୍ ଗାଡ଼ି ଅଫିସରଙ୍କ ଭେହିକିଲ୍ ଏବଂ ଥାନାର ଭେହିକିଲ୍ ନେଇକି ଆମେ ପେଟ୍ରୋଲିଂ କରିବୁ। କଣ୍ଟ୍ରୋଲ ରୁମ୍ ସତର୍କ ରହିବ, ସଜାଗ ରହିବ। ଯେତେବେଳେ ବି ଯେଉଁଠି ବି କୌଣସି ଆମକୁ ସୂଚନା ମିଳିବ ଆମର ପିସିଆର୍ ଗାଡ଼ି ପେଟ୍ରୋଲିଂ ଗାଡ଼ି ପହଞ୍ଚିବ। ତା ବ୍ୟତୀତ ଆମେ ଫୋର୍ସ କ୍ୟୁଆର୍ଟି ଆକାରରେ ମଧ୍ୟ ରଖିବୁ। ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସି ଜାଗାରେ ବଳପୂର୍ବକ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରାଯାଏ, ଯାତାୟାତରେ ବାଧା ସୃଷ୍ଟି କରାଯାଏ, ଦୋକାନ ବନ୍ଦର ବନ୍ଦ କରିବାକୁ କେହି ଚେଷ୍ଟା କରନ୍ତି, ଦୟାକରି 112 କଣ୍ଟ୍ରୋଲ ରୁମ୍ରେ କିମ୍ବା ନିକଟସ୍ଥ ଥାନାକୁ ଜଣାନ୍ତୁ। ଆମେ ଇମିଡ଼ିଏଟଲି ଚେଷ୍ଟା କରିବୁ ଯେପରି ବନ୍ଦ ଶାନ୍ତିପୂର୍ଣ୍ଣ ରୁହେ ଏବଂ ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି ତାହା ଯେପରି କ୍ଷୁଣ୍ଣ ନ ହୁଏ। ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶିକ୍ଷୟିତ୍ରୀ ମମିତା ମେହରଙ୍କ ହତ୍ୟା କରି ଓଡ଼ିଶା ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ସାରା ଓଡ଼ିଶାରେ 12 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ କଟକ ଜିଲ୍ଲାରେ ଏହି ବନ୍ଦ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବ। ମାକୁ ସମ୍ମାନ ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମମିତା ମେହର ହତ୍ୟା କରି ଓଡ଼ିଶା ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅପରାଧକୁ ଘୋଡ଼େଇ ଦେବା ପାଇଁ ଚକ୍ରାନ୍ତ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାହୁଛାୟା ତଳେ ମନ୍ତ୍ରୀ ଦିବ୍ୟଶଙ୍କର ଏବେ ନିରାପଦରେ ଅଛନ୍ତି। ସୁତରାଂ ସ୍ୱର୍ଗତ ମମିତା ମେହରଙ୍କ ପରିବାରକୁ ନ୍ୟାୟ ଦେବା ସହ ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ କଟକ ଜିଲ୍ଲାର ସମସ୍ତ ବ୍ୟବସାୟୀ ସଂଘ, ବସ୍ ମାଲିକ ସଂଘ, ସମସ୍ତ ପ୍ରକାର ମୋଟର ଗାଡ଼ି ମାଲିକ ସଂଘ, ବ୍ୟାଙ୍କ, କ୍ରୀଡ଼ା ଅନୁଷ୍ଠାନ ଓ ଉଠା ଦୋକାନୀ ସଂଘ, ଶିକ୍ଷା ଅନୁଷ୍ଠାନ, ଯୁବକ ସଂଘ, ସମାଜସେବୀ, ପୂଜା ଅନୁଷ୍ଠାନ, ବୁଦ୍ଧିଜୀବୀ, ମହିଳା ସଂଗଠନ, ସରକାରୀ କର୍ମଚାରୀ, ଶିକ୍ଷକ ସଂଘ, ଛାତ୍ରଛାତ୍ରୀମାନେ ଦୟାକରି ନିଜ ନିଜର କର୍ମକ୍ଷେତ୍ରକୁ 12 ତାରିଖ ଦିନ ବନ୍ଦ ରଖି ଆମକୁ ସହଯୋଗ କରିବାକୁ ବିନମ୍ର ଅନୁରୋଧ। ନିବେଦକ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ। ବନ୍ଦ ବନ୍ଦ ଓଡ଼ିଶା ବନ୍ଦ 12 ତାରିଖ ଶୁକ୍ରବାର ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ ଛାତ୍ର ଯୁବକ ହୁଅରେ ଏକ ହୁଅରେ ଏକ ହୁଅରେ ଏକ ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ କୃଷକ ଶ୍ରମିକ ହୁଅରେ ଏକ ହୁଅରେ ଏକ ହୁଅରେ ଏକ ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ ଦୋକାନୀ ଭାଇ ଯେତେ ହୁଅରେ ଏକ ହୁଅରେ ଏକ ହୁଅରେ ଏକ ପରି ମମିତାକୁ ନ୍ୟାୟ ଦିଅ, ଓଡ଼ିଶା ବନ୍ଦକୁ ସଫଳ କରାଅ ସଫଳ କରାଅ ସଫଳ କରାଅ ବିଜେଡି ସେ ବେଟି ବଚାଅ, ବିଜେଡି ଶାସନରେ ଝିଅଙ୍କୁ ଲୁଚାଅ ଝିଅଙ୍କୁ ଲୁଚାଅ ଝିଅଙ୍କୁ ଲୁଚାଅ ହରି ଡେଞ୍ଜର ବିଜେଡି ଶାସନ ଝିଅ ମାନଙ୍କର ନେଇ ଯାଏ ପ୍ରାଣ ନେଇ ଯାଏ ପ୍ରାଣ ନେଇ ଯାଏ ପ୍ରାଣ ହରି ଡେଞ୍ଜର ବିଜେଡି ଶାସନ ମହିଳା ମାନଙ୍କୁ ଦିଏନି ସମ୍ମାନ ଦିଏନି ସମ୍ମାନ ଦିଏନି ସମ୍ମାନ ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ ମହିଳା ମାନଙ୍କ ସମ୍ମାନ ରଖ ସମ୍ମାନ ରଖ ସମ୍ମାନ ରଖ ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ ଝିଅ ବୋହୁଙ୍କର ସମ୍ମାନ ରଖ ସମ୍ମାନ ରଖ ସମ୍ମାନ ରଖ ହରି ମମିତାକୁ ମିଳୁ ନ୍ୟାୟ, ଓଡ଼ିଶା ବନ୍ଦକୁ ସଫଳ କରାଅ ସଫଳ କରାଅ ସଫଳ କରାଅ ଅଖ ବନ୍ଦ ଚକ ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ଅଖ ବନ୍ଦ ଚକ ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା ବନ୍ଦ ଗାଡ଼ି ବନ୍ଦ ଘୋଡ଼ା ବନ୍ଦ ଓଡ଼ିଶା ବନ୍ଦ ଓଡ଼ିଶା
ओडिशा बंद बाट बंद घाट बंद ओडिशा बंद दुकान बंद बाजार बंद ओडिशा बंद स्कूल बंद कॉलेज बंद ओडिशा बंद ऑफिस बंद ब्लॉक बंद ओडिशा बंद बंद ओडिशा बंद ओडिशा बंद नवंबर 12 ओडिशा बंद ओडिशा बासी एक हुआ ओडिशा बंद को सफल कराओ अटक नगर बासी एक हुआ ओडिशा बंद को सफल कराओ बुद्धिजीवी माने समर्थन दियो ओडिशा बंद को सफल कराओ ओकानी भाई माने समर्थन दियो ओडिशा बंद को सफल कराओ महिला माने समर्थन दियो ओडिशा बंद को सफल कराओ कृषक श्रमिक समर्थन दियो ओडिशा बंद को सफल कराओ छात्र युवक समर्थन दियो ओडिशा बंद को सफल कराओ व्यवसायी संघ समर्थन दियो ओडिशा बंद को सफल कराओ नवंबर 12 को भूली न जाओ ओडिशा बंद को सफल कराओ बंद ओडिशा बंद नवंबर 12 तारीख शुक्रवार ओडिशा बंद नवंबर 12 तारीख शुक्रवार ओडिशा बंद 12 तारीख शुक्रवार ओडिशा बंद 12 तारीख ओडिशा बंद प्रदेश कांग्रेस कमिटी सभापति सम्माननीय श्रीयुक्त निरंजन पटनायकंक आह्वान क्रमे